ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ ତେବେ ମୋର ପ୍ରକୃତ ଶିଷ୍ୟ ହେବ ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରୁଥିବା ମୋ ପ୍ରିୟ ଖ୍ରୀଷ୍ଟଙ୍କର ଭକ୍ତଭକ୍ତାମାନେ ଆଜି ଆମେମାନେ ପବିତ୍ରାତ୍ମାଙ୍କ ବିଷୟରେ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଆମେ ଅଳ୍ପ ସମୟ ପ୍ରଭୁଙ୍କୁ ଧ୍ୟାନ କରି ତାହାଙ୍କ ନିକଟରେ ପ୍ରାର୍ଥନା କରିବା ହେ ମଙ୍ଗଳମୟ ସୈନ୍ୟାଧିପତି ପ୍ରଭୁ ପରମେଶ୍ୱର ତୁମେ ଆମ ସମସ୍ତଙ୍କୁ ଜୀବନ ଦେଇଅଛ ଆଉ ସେହି ଜୀବନ ମଧ୍ୟରେ ତୁମର ଆତ୍ମାକୁ ପ୍ରଦାନ କରିଅଛ ଆମେମାନେ ଯେଉଁ ଦିନଠାରୁ ଦୀକ୍ଷା ସ୍ନାନରେ ପୂର୍ଣ୍ଣ ହୋଇ ତୁମର ସେବା କରିବା ପାଇଁ ଆଗକୁ ବଢ଼ିଥାଉ ସେହିଦିନଠାରୁ ହିଁ ତୁମେ ତୁମର ଆତ୍ମାକୁ ଆମମାନଙ୍କର ଅନ୍ତରାତ୍ମାରେ ପ୍ରଦାନ କରିଅଛ ପ୍ରଭୁ से आत्मा द्वारा आत्माद्वारा आमेन् परिचाल आउ से आत्मा द्वारा आमेन् जो समस्त कार्य कर्ज्युअ ता तुम नामले काज आम शक्ति प्रदान कर अम म समस्त जीवन जीवनको तुमे हिँ साह भरसा तुमे आममा रक्षा कवच हु यही प्रार्थना तुम चरण तले समर्पण प्रार्थना करू प्रार्थनामेन् मो प्रिय भाई भौणी मे उत्पत्ति ग्रंथ तर एक अध्याय दुई पदले जेबे पढु सही समय आम देखाको जे प्रभु आत्मा जलधि उप व्याप्त थाहा आउँ सही जल उप प्रभु आत्मा भासमान भावे व्याप्त थाहा कि सही आत्मा रूप समय नभेमा समस्ते जाँस सही आत्मा मनुष्य रूप नै जगत को आसला କାରଣ ପିତା ଈଶ୍ୱର ଏହି ଜଗତକୁ ସୃଷ୍ଟି କରିବା ସମୟରେ ମନୁଷ୍ୟଙ୍କୁ ସର୍ବୋତ୍ତମ ଭାବରେ ସୃଷ୍ଟି କରିଥିଲେ ଆଉ ଏହି ଆତ୍ମାଙ୍କର କାର୍ଯ୍ୟ ଅତି ମହାନ ଥିଲା ମନୁଷ୍ୟମାନଙ୍କର ଆତ୍ମାରେ ତାହାଙ୍କର ଆତ୍ମାକୁ ସେ ଜଡ଼ିତ କରିଥିଲେ ଆଉ ସେ ଯେଉଁ ସମସ୍ତ ପୁରାତନ ଗ୍ରନ୍ଥରେ ନିଜର ଆତ୍ମାକୁ ପ୍ରକାଶ କରୁଛନ୍ତି ସେ ପୂର୍ଣ୍ଣ ମାତ୍ରାରେ ପ୍ରକାଶ କରୁଛନ୍ତି ତାହାଙ୍କର ଆତ୍ମାକୁ ଯଦି ଆମେ ପଢ଼ିବା ସଂଖ୍ୟା ପୁସ୍ତକ ଏଗାର ଅଧ୍ୟାୟ ପଚିଶ ପଦ ସେଇଠାରେ ଆମେ ଦେଖିବାକୁ ପାଇବା ମଶାଙ୍କ ମାଧ୍ୟସ୍ଥତାରେ ପିତା ଈଶ୍ୱର ବାସ୍ତରୀ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସେ ପ୍ରେରଣ କରୁଅଛନ୍ତି ସେହି ବାକ୍ୟକୁ ପ୍ରକାଶ କରିବା ପାଇଁ ତେଣୁ ସେଇ ପିତା ଈଶ୍ୱରଙ୍କର ଜୀବାତ୍ମା ସେହି ବାସ୍ତୁରୀ ଜଣଙ୍କ ଉପରେ ଅବତରଣ କରିବା ପରେ ସେମାନେ ଈଶ୍ୱରଙ୍କର ବାକିକୁ ପ୍ରକାଶ କରୁଛନ୍ତି ପୁଣି ଥରେ ଯଦି ଆମେ ଦେଖିବା ସେହି ପୁରାତନ ଗ୍ରନ୍ଥରୁ ସେହିଭଳି ଅନେକ ଉଦାହରଣ ଆମେମାନେ ଦେଖିବାକୁ ପାଇବା ଆତ୍ମାଙ୍କ ଶକ୍ତିରେ ସେମାନେ ବିଭିନ୍ନ କାର୍ଯ୍ୟ କରିପାରୁଥିଲେ ଆଉ ସେହିଭଳି ଆମ୍ଭେମାନେ ଦେଖିବାକୁ ପାଇବା ପ୍ରଥମ ସାମୁ ହେଲ ତା'ର ଏକାବନ ଅଧ ଏଗାର ପଦରେ ମଧ୍ୟ ଦାବିଦ ଯେତେବେଳେ ପ୍ରାର୍ଥନା କରୁଅଛନ୍ତି ସେହି ସମୟରେ ସେ ପ୍ରକାଶ କରି କହୁଅଛନ୍ତି कर हिँ मे तुम रु बहिष्कृत करना हिँ मु तुमर पवित्र आत्मा अपसारित आम्भने समस्ते प्रार्थना जौँ आत्मा आम्भे पछु सही आत्मा आममा निकटहरू निकट तेणुआ सर्वदा प्रार्थना जिम्मी नूतन नियमले आत्मा विषय आमे देखा तेबेर आम्भ जापार लोकलिखित सुसमाचार एकेय चौतिस पैँतिस पदले जो ପ୍ରଭୁଙ୍କର ଦୂତ ମା କୁମାରୀ ମାରିଆଙ୍କ ନିକଟକୁ ଆସି ଯେତେବେଳେ ବାର୍ତ୍ତା ପ୍ରଦାନ କରୁଛନ୍ତି ସେହି ସମୟରେ ସେ ପ୍ରଭୁଙ୍କର ଆତ୍ମାରେ ପୂର୍ଣ୍ଣ ହୋଇ ତାହାଙ୍କୁ ପ୍ରକାଶ କରୁଅଛନ୍ତି ନମସ୍ତେ ଅନୁଗ୍ରହରେ ପୂର୍ଣ୍ଣା ଏବଂ ସେହି ପବିତ୍ରାତ୍ମାଙ୍କ ଶକ୍ତିରେ ହିଁ ତୁମେ ଗର୍ଭ ଧାରଣ କରିବ ସେହି ସନ୍ଦେଶ ତାହାଙ୍କୁ ପ୍ରଦାନ କରୁଅଛନ୍ତି ଆଉ ଏହିଭଳି ପ୍ରେରିତ ପୁସ୍ତକ ତାର ଦୁଇ ଅଧ୍ୟାୟ

এবং সে প্রকাশ করে কৌঁচার সেমান অন্তরা তাহ অ অন্তরামার জীবাৎমা ভি কাম করুছি এবং তার চারিপদ প্রেরিত দুই অধেয় চারিপদ আমি দেখা পাইবা সে সমস্ত পবিত্র আত্মার পূর্ণ হলে এবং আত্মক শক্তি বিভিন্ন ভাষার কথা কহা আর কলে আজি আমি মানে সমস্ত আত্মার পূরিত দিনে ସ୍ୱର୍ଗରେ ଜଣେ ସୁନ୍ଦରୀ ଝିଅ ଜନ୍ମ ହେବା ପୂର୍ବରୁ ଜଣେ ଦେବଦୂତଙ୍କୁ ସେ ପ୍ରଶ୍ନ କରୁଛନ୍ତି ହେ ଦେବଦୂତ ମୁଁ ଶୁଣିବାକୁ ପାଉଛି ଏହି ଭୂଲୋକ ଏହି ମର୍ତ୍ତ୍ୟଧାମ ଅତି ସୁନ୍ଦର ଅତି ମନୋରମ ମୁଁ ସେହି ସ୍ଥାନକୁ ବର୍ତ୍ତମାନ ଜନ୍ମ ହୋଇଯିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି ସେହି ସମୟରେ ସେହି ଦେବଦୂତ सुंदरी ही सुन्दरी झिउँको प्रकाशक तुमे जन्महो भू लु मर्त्यधामको जीवा पूर्वहरू मोर कथा प्रथमे तुण पूर्व भली ए मर्त्यधाम यही भूलोक लोक बर्तमान नै बर्तमान यही भूलोक ए मर्त्यधाम विभिन्न प्रकार आईफोन विभिन्न प्रकार आई ट्विटर ଇନଷ୍ଟାଗ୍ରାମରେ ପୂର୍ଣ୍ଣ ହୋଇଅଛି ଆଉ ସେ ସମସ୍ତ ଯନ୍ତ୍ର ଚାଳିତରେ ସମସ୍ତ ମନୁଷ୍ୟମାନେ ପରିଚାଳିତ ହେଉଅଛନ୍ତି ଆଉ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଭେଦଭାବ ନାହିଁ ଆଉ ସମସ୍ତେ ଚାଟିଂ କରନ୍ତୁ କିମ୍ବା ମିଟିଂ ହୁଅନ୍ତୁ କିମ୍ବା ସେମାନଙ୍କର ଡେଟିଂ କରନ୍ତୁ ସମସ୍ତେ ସେଇ ଫୋନ୍ ମାଧ୍ୟମରେ ହିଁ ଏହି ପ୍ରକାର କାର୍ଯ୍ୟ କରିଚାଲିଛନ୍ତି ସେମାନଙ୍କ ମଧ୍ୟରେ प्रभुंकर सहित जडित हेबार शक्ति बर्तमान उभै जाऊची, दुरेई दुरेई जाऊची। ठीक सही भिडियो समा समस्ते स्मार्टफोन जरियारे सारा विश्वको निजर गरेको निज से माने घुरी बुलुक आउ जो आत्मा को प्रदान से आत्मा से माने पूर्ण जानी पारु पूर्ति के कार्ने आत्मा द्वारा परिचालित से समस्त कर्ज्यु केम लगैबे केही प्रकार कर्ज्यो लगैबे ता जापाउँदै आउ तेणु सही मनुष्यमा बर्तमान यही धरापृले ए, धरा ए से लोके कमेडी भली गमातिया भि सबुआडे घुरी बुलुन् यही स्वर्गले त मृतर निर् पिवा ପାନ କରିବା ପାଇଁ କିନ୍ତୁ ଏହି ମର୍ତ୍ତ୍ୟ ଲୋକରେ ଏହି ଭୂ ଲୋକରେ ସେମାନଙ୍କ ପାଇଁ ମାଦକ ଦ୍ରବ୍ୟ ନିଶା ସେବନ କରି ବିଭିନ୍ନ ପ୍ରକାର ପାନ ଘୁତ୍କା ଖାଇ ସେମାନଙ୍କର ଜୀବନ ବିତୁଅଛି ଆଉ ସେମାନଙ୍କ ମଧ୍ୟରେ କୌଣସି ଅମୃତର ନିର୍ଝର ନାହିଁ ଏହି ଭୂ ଲୋକରେ ଏହି ପ୍ରକାର ପାନ କରିବା ପାଇଁ ତୁମକୁ ମିଳିବ ନାହିଁ ପୁଣି ଥରେ ସେ ପ୍ରକାଶ କରି କହୁଅଛନ୍ତି এই স্বর্গের ঈশ্বর সন্তুষ্ট ঈশ্বর সন্তুষ্ট করা ঈশ্বর আরাধনা করা যাছি এই মর্ত লোকের প্রভুক আরাধনা করা সে ভুলে যাচ্ছেন বরং প্রভুঙ্কু আরাধনা নিন্ন দেবদেবী বিভিন্ন ব্যক্তিবিশেষে যে ধনিক শ্রেণী ব্যক্তি মানুষ এবং সেমান প্রাচুর্যু সে আরাধনা পূজা অর্চনা করু आउँ प्रकार भाव भावे जि मर्त्यधामको जुन इच्छा प्रकाश गरुअ तपाईँ तुमे ए समस्त विषय को विषयको जासार पर्छ पुणी सहीभरि पोिथर देवदूत त आस्ते आस्ते आगो को नै बुझैवाकु चेष्टा कले स्वर्ग स्वर्गले जि कि सन्देह हे त मु प्रभु दूत हिसाबले सही समस्त संदेह को दूर किंतु

आज यही समग्र भूमंडल समग्र यही मर्त्यधाम जात चली चालिअ मनुष्य पाखरे वर्तमान व्वाट्सअप अहिले मनुष्य पाखरे वर्तमान इन्स्टाग्राम अर्छ मनुष्य पाखरे वर्तमान फेसबुक अहिले मनुष्य पाखरे वर्तमान ट्विटर मनुष्य पाखरे वर्तमान मेसेन्जर अहिले एमि अनेक उपकरण गुडिक अझ जचा उपकरण गुडिक ही आप से निजो निजको व्यस्त गरु आप माध्यमले निजे हजइदछ क जौँ आत्मा द्वारा तो से पछि सही आत्माद्वारा परिचालित से होई पारु स्वर्गरे तर प्रायः छु सातज बन्धु म अन्ति यही मर्त्युधाम जति जने भिकारी रो भिकर ଛଅଶହରୁ ସାତଶହ ବନ୍ଧୁମାନେ ଅଛନ୍ତି କେଉଁଭଳି ସେମାନଙ୍କର ୱାଟସଅପ୍ ଦ୍ୱାରା ସେମାନଙ୍କର ଫେସବୁକ୍ ଦ୍ୱାରା ସେମାନଙ୍କର ଟ୍ୱିଟର୍ ଦ୍ୱାରା ଏହିଭଳି ଭାବରେ ଅନେକ ବ୍ୟକ୍ତିମାନଙ୍କର ଅନେକ ବନ୍ଧୁ ପରିଜନମାନେ ଅଛନ୍ତି କିନ୍ତୁ ତୁମେ ବର୍ତ୍ତମାନ ଏହି ସ୍ୱର୍ଗଧାମରେ ଅଛ ତୁମେ ଅତି ସୁନ୍ଦର ଭାବରେ ନିଜ ଜୀବନକୁ ବିତାଉଅଛ ଭୂଲୋକରେ ଏବେ ପୁଣି ଏହି ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଛି ରାତିରେ ସବୁ ଲୋକମାନେ ଶୋଇସାରିବା ପରେ ସେଇଠାରେ ଆରମ୍ଭ ହୋଇଥାଏ ନାଇଟ୍ କ୍ଲବ ଯେଉଁଠାରେ ଅନେକ ଭାଇ ଓ ଭଉଣୀମାନେ ନିଶା ଦ୍ରବ୍ୟ ଗ୍ରହଣ କରି ମାଦକ ଦ୍ରବ୍ୟ ଗ୍ରହଣ କରି ସେମାନେ ନାଚି ନାଚି ଘୋରି ବୁଲନ୍ତି ନିଜକୁ ଏନ୍ଜୟ କରନ୍ତି ନିଜକୁ ବିମୋହିତ କରନ୍ତି କିନ୍ତୁ ଏହି ସ୍ୱର୍ଗଧାମରେ ସେହି ପ୍ରକାର ନାହିଁ ସମସ୍ତେ ଆମ୍ଭେମାନେ ସମସ୍ତେ ସମାନ ବ୍ୟକ୍ତିମାନେ ଆଜି ସେଠାରେ କେବଳ ଭୋଗ ବିଳାସ ହିଁ ଭୋଗ ବିଳାସ ଅଛି ସେଠାରେ କେବଳ କଷ୍ଟ ଦୁଃଖ ହିଁ କଷ୍ଟ ଦୁଃଖ ଅଛି କିନ୍ତୁ ଏହି ସ୍ୱର୍ଗ ଧାମରେ ଏଇ ସ୍ୱର୍ଗ ଉଆସରେ ଯେଉଁ ସମସ୍ତ ଅଛି ତୁମ ପାଇଁ ଏବଂ ଆମ ପାଇଁ ଆମେ ପିତା ଈଶ୍ୱରଙ୍କୁ ପ୍ରଭୁଜୀ ଶ୍ରୀଖ୍ରୀଷ୍ଟଙ୍କୁ ଆରାଧନା କରି ପୂଜା ଅର୍ଚ୍ଚନା କରି ସେହି ସମସ୍ତେ ସନ୍ତୁଷ୍ଟ ହୋଇପାରୁଛୁ ଏହି ସମସ୍ତ କଥା ଶୁଣି ସାରିବା ପରେ ମଧ୍ୟ ଯଦି ତୁମେ ଏହି ମର୍ତ୍ତ୍ୟଧାମକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଅଛ ତେବେ ମୋର କିଛି କହିବାର ନାହିଁ ଆଉ ସେଇ ସୁନ୍ଦରୀ ଝିଅ କହିଲା ମୁଁ ନିହାତି ଯିବି ଆଉ ସେ ସମସ୍ତଙ୍କୁ ମୁଁ ଅନୁଭବ କରିବି आउ आउँ सुन्दर झिउटी पितामाताको औरसर ए जगत कु से, से अनुभव चेष्टा कला आउ आउँसे पूर्ण सही झिउटी जतिबेला विभिन्न व्यस्त रहिला से, से, से आस्ते आस्ते पिता ईश्वरको प्रभुजीशु प्रभु जीशुख्रीष्टको भुलिवा को आरंभ कला आमे मैभरि हो अछु आम मलाई जो शक्ति प्रदान गराइ शक्ति माध्यम रे आमे ताको पई से आममा बलवतर आमे आत्मा रे पूर्ण समस्त कार्य रे व्यस्त कार्य रे व्यस्त किंतु पिता ईश्वरू प्रभु जीशुख्रीण्टु आत्मा ईश्वरको आराधना करी पूजा प्रशंसा नक आम ताको ठु दै जाउँ तेनु आसु म प्रिय भोनी माने आमे समे ନିଜେ ଯେଉଁ ଆତ୍ମା ପାଇଅଛୁ ଦୀକ୍ଷା ସ୍ନାନ ଦିନଠାରୁ ସେହି ଆତ୍ମାଙ୍କ ମାଧ୍ୟସତାରେ ଆମେ ପିତା ଈଶ୍ୱରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆରାଧନା କରିବା ପୂଜା ଅର୍ଚ୍ଚନା କରିବା ତାହାଙ୍କର ସଦାସର୍ବଦା ସ୍ତୁତି ବନ୍ଦନା କରି ତାହାଙ୍କୁ ଆମେ ଜୟ ଧନୀ କରିବା ଯଦ୍ଵାରା ଆମେ ସମସ୍ତେ ଏଇ ଜଗତରୁ ତାହାଙ୍କ ନିକଟକୁ ଯିବା ସମୟରେ ସେ ଆହୁମାନଙ୍କୁ ପ୍ରଚୁର ପ୍ରଚୁର ମାତ୍ରାରେ ତାହାଙ୍କର ସ୍ୱର୍ଗଧାମରେ ଉପନୀତ ହେବା ପାଇଁ ଶକ୍ତି ପ୍ରଦାନ କରିବେ ଏବଂ স্বৰ্গধামেৰে উপনীত হেবাই আচন্তু এই মাধ্যতাৰে ঈশ্বৰক নিকটতৰ হোৱা আজি আপোনাক মোক কৃতজ্ঞতা জনা মোৰ এই শিক্ষা কুৱ কৰুবা হেতু এম মানৰ এই ইউটুব চানেল নৱজীৱন বাণীপাই আপোনাৰ প্ৰাৰ্থনা কৰবে আগামী দিনত এমি অনেক শিক্ষা গুড়িক আপোনাৰ নিকটক আমি পহঁচাই পাৰিব তেন্তু আপোনাৰ প্ৰাৰ্থনা কামনা কৰে তাচেচে মোৰ ଏବଂ ଆମମାନଙ୍କର ଏହି ନବଜୀବନ ଧ୍ୟାନ କେନ୍ଦ୍ରର ମିଡ଼ିଆ ଭାଇମାନେ ଯେଉଁମାନେ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି ବିଶେଷ କରି ଭାଇ ରାଫାଲ ଭାଇ ବିଭୁ ଏବଂ ଭାଇ ରବି ଏହି ତିନି ଜଣ ଭାଇ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି ସେମାନଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରିବେ ଯଦ୍ଵାରା ଆମେ ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନଙ୍କୁ ଏହିଭଳି ଅନେକ ଶିକ୍ଷା ପ୍ରେରଣ କରିପାରିବୁ ଆପଣମାନଙ୍କ ନିକଟରେ ସେହି ପବିତ୍ର ଆତ୍ମାଙ୍କର ଶକ୍ତି ଭରପୁର ହୋଇ ରହୁ ଏବଂ ସମସ୍ତେ ଅନ୍ୟ ଦିଗକୁ ନ ଦେଖି ଆତ୍ମାଙ୍କର ଦିଗରେ ପରିଚାଳିତ ହୋଇ ପିତା ଈଶ୍ୱରଙ୍କୁ ପ୍ରଭୁଜୀ ଶ୍ରୀଖ୍ରୀଷ୍ଟଙ୍କୁ ଆରାଧନା ଓ ସ୍ତୁତି ବନ୍ଦନା କରିବା ପାଇଁ ସମସ୍ତେ ସକ୍ଷମ ହୁଅନ୍ତୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍